ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ତ ନାରୀ ଶକ୍ତି ଉପରେ ଆଧାରିତ ଏକ ସୁନ୍ଦର ଗୀତ ଯାହାକୁ ପରିବେଷଣ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ପଟାମୁଣ୍ଡେଇ ବ୍ଲକର ଜୟଶ୍ରାମ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟା ଓ କାଡରମାନେ। ତ ଚାଲନ୍ତୁ ଶୁଣିବା ସେହି ସୁନ୍ଦର ଗୀତକୁ। नारी आमे नुहे कि सेई नारी समाज कहुछि आमे अदरकारी आमे नुहे कि सेई नारी आमे नुहे कि सेई नारी ସମାଜକୁ ଜନ୍ମ ଦେଲୁ ଜନନୀ ହୋଇ ଦରଟି ଭାଷା ଭରିଲୁ ଜହ୍ନ ଦେଖାଇ ଚାଲି ଶିଖାଇଲୁ ପୁଣି ଆଙ୍ଗୁଳି ଧରି ଆମେ ନୁହେଁ କି ସେଇ ନାରୀ ସଂସାରକୁ ସଜାଇଲୁ ଗୃହିଣୀ ହୋଇ ଭଙ୍ଗା ଘର ଯୋଡ଼ି ଦେଲୁ ସ୍ନେହ ଦେଇ ପିଲାଙ୍କୁ ଛାଡ଼ିଲୁ ପୁଣି ସ୍କୁଲରେ ନେଇ ଜଙ୍ଗଲକୁ ଗଲୁ ଆମେ କାଠ ଗୋଟାଇ କାଖରେ ଆଣିଲୁ ପାଣି କଳସୀ ଧରି ହାତରେ ଧରିଲୁ ଆମେ ଶାସନ ଡୋରି ଦେଶ ଚଳାଇଲୁ ପୁଣି ବନେ ଆମରି ମହାକାଶ ଚାରି ହୋଇ ଚନ୍ଦ୍ରକୁ ଗଲୁ ସୈନିକ ସାଜିଲୁ ହାତେ ବନ୍ଧୁକ ଧରି ଆମେ ନୁହେଁ କି ସେଇ ନାରୀ ଆମେ ନୁହେଁ କି ସେଇ ନାରୀ ଡାକ୍ତର ହୋଇଲୁ ରୋଗୀ ସେବାରେ ମନ ସମାଜ ସେବାରେ ଆମ ତୁଳନା ନାହିଁ ସମାଜ
ହୋଇଲୁ ପୁଣି ଚରକୁ ଧରି ଆମେ ନୁହେଁ କି ସେଇ ନାରୀ ଆମେ ନୁହେଁ କି ସେଇ ନାରୀ ଏତେ ଅବଦାନ ଆମ ବୁଝୁଛି କି ସମାଜ ଧରିଛି ହାତେ ଭାଗ୍ୟ ଡୋରି ଆମେ ନୁହେଁ କି ସେଇ ନାରୀ ଆମେ ନୁହେଁ କି ସେଇ ନାରୀ ଶପଥ ନେଇ